ବିଦେଶୀ ବର କହି ବଡ଼ ଠକେଇ। ହନି ଟ୍ରାପ୍ର ଶିକାର କଟକର ଯୁବତୀ, ଲକ୍ଷାଧିକ ଟଙ୍କା ଲୁଟିନେଲେ ସାଇବର ଠକ। ହ୍ୟାଣ୍ଡସମ୍ ତଥା ରୋଜଗାରିଆ ଯୁବକଙ୍କୁ ଜୀବନସାଥୀ ରୂପେ ପାଇବାର ଆଶା ଧୂଳିସାତ। ହନି ଟ୍ରାପ୍ର ଶିକାର ହେଲେ କଟକର ଯୁବତୀ। ଜଣେ ଅଜଣା ଯୁବକଙ୍କ ସହ ସୋସିଆଲ ମିଡିଆରେ ବନ୍ଧୁତ୍ୱ ପଡ଼ିଲା ମହଙ୍ଗା। 7,95,000 ଟଙ୍କା ଲୁଟିନେଲେ ସାଇବର ଠକ। ପ୍ରଥମେ ଇନ୍ଷ୍ଟାଗ୍ରାମରେ ବନ୍ଧୁତା, ଯୁବକ ଜଣକ ନିଜକୁ ସ୍କଟଲ୍ୟାଣ୍ଡ ବାସିନ୍ଦା ବୋଲି ପରିଚୟ ଦେବା ସହିତ ଲଣ୍ଡନରେ ସିପ୍ ଇଞ୍ଜିନିୟର ଥିବା କହିଥିଲେ। ଯୁବତୀ ଜଣକୁ ପ୍ରେମ ଜାଲରେ ଫସାଇ ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲା ଠକ ଯୁବକ। ଶେଷରେ ଆକର୍ଷଣୀୟ ଉପହାର ଦେବା ଆଳରେ 8ଟି ପର୍ଯ୍ୟାୟରେ ଲୁଟି ନେଇଥିଲା ଲକ୍ଷାଧିକ ଟଙ୍କା। ସାଇବର ଥାନାରେ ଏତଲା ପରେ ଘଟଣାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ତ ଜୁଲାଇ ମାସରେ ତାଙ୍କୁ ଇନ୍ଷ୍ଟାଗ୍ରାମରେ ଗୋଟେ ଡାନିଏଲ ବୋଲି ଗୋଟେ ଯୁବକ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ଫଲୋ ରିକ୍ୱେଷ୍ଟ ପଠାଇଥିଲେ ଇନ୍ଷ୍ଟାଗ୍ରାମରେ। ସେ ତାକୁ ଆସେପ୍ଟ କଲା ପରେ ସେ ତାଙ୍କ ସହିତ ଚାଟିଂ କରିବା ଧୀରେ ଧୀରେ ଆରମ୍ଭ କରିଥିଲେ। କିଛି ଫଟୋ ବି ସେ ପିଲାର ସେ ପଠାଇଥିଲା ତାଙ୍କୁ, ଆଗ ସେ ଲାଇକ୍ କରୁଛନ୍ତି, ତାପରେ ବେଷ୍ଟ ଫ୍ରେଣ୍ଡ, ତାପରେ ଲଭର ପ୍ରପୋଜାଲ ବି କରିଥିଲେ, ତାପରେ ତାଙ୍କୁ ବାହା ହେବେ ଆଉ ସର୍ଟଲି ମ୍ୟାରେଜ୍ କରିବେ ଇଣ୍ଡିଆ ଆସିକି ଫ୍ୟାମିଲି ସହିତ। ତାକୁ ଇମୋସନାଲ ଟ୍ରାପ୍ କରିସାରିବା ପରେ ହିଁ ମୁଁ ମୋ ତରଫରୁ କିଛି ଗିଫ୍ଟ ଦେବାକୁ ଚାହୁଁଛି କହିକି ତାକୁ ବିଶ୍ୱାସ, ତାଙ୍କ ମନରେ ଝିଅଟା ମନରେ କମ୍ପ୍ଲିଟଲି ଗୋଟେ ବିଶ୍ୱାସ ଜଗେଇ ସାରିବା ପରେ ସେଇଟା କହିଲେ ନାଇଁ ଗୁରୁ। ପ୍ରିଭିୟସଲି ଆମେ କହିଥିଲୁ କି କେହି ଫେସବୁକ୍ ଇନ୍ଷ୍ଟାଗ୍ରାମରେ କେହି ଅନ୍ନୋନ୍ ଫ୍ରେଣ୍ଡ ରିକ୍ୱେଷ୍ଟ ଆସେପ୍ଟ କରନ୍ତୁନି, ତାଙ୍କ ସହିତ ଚାଟିଂ କରନ୍ତୁ ନର୍ମାଲି କୁହା ହେଇଥିଲା। ସେଇଟା ହିଁ ମୁଁ କହିବି କି ସମସ୍ତେ ଯେ ଯେଉଁ ଆସେପ୍ଟ କଲାପରେ ଯେଉଁ ଇମୋସନାଲି ସେମାନଙ୍କୁ ଟ୍ରାପ୍ କରୁଛନ୍ତି, ଝିଅମାନେ କି ଆମକୁ କେହି ଜଣେ ବାହାର ପିଲା ଏତେ ଭଲ ପାଇବା ଦେଉଛନ୍ତି କି ସେଇଟା ଯେଉଁ ଇମୋସନାଲ ଆଟାଚମେଣ୍ଟ ଗୋଟେ ସେମାନଙ୍କର ହେଇଯାଉଛି, ଇଜିଲି ସେମାନେ ବିଲିଭ କରିଯାଉଛନ୍ତି। ସାଇବର ଠକ ଜଣକ କୌଣସି ଦେଶ ବାହାରର ନୁହେଁ, ବରଂ ଦେଶରେ ହିଁ ରହି ଟଙ୍କା ଲୁଟୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଯେଉଁ 4ଟି ଆକାଉଣ୍ଟକୁ ଯୁବତୀ ଜଣକ ଟଙ୍କା ପଠାଇଛନ୍ତି ସେ ଆକାଉଣ୍ଟଗୁଡ଼ିକ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ହନିଟ୍ରାପ୍ର ଶିକାର ଯୁବତୀ ଜଣକ ସ୍ୱଳ୍ପ ଦରମାରେ ଚାକିରି କରନ୍ତି। ଏହି ଟଙ୍କା ସହ ଯୁବତୀ ଜଣକ ନିଜର ସର୍ବସ୍ୱ ଜମାପୁଞ୍ଜି ହରାଇଛନ୍ତି। ଏହି ଘଟଣାରେ ଜଣେ ଅଜଣା ବ୍ୟକ୍ତିଙ୍କ ନାଁରେ ସିମ୍ ବ୍ୟବହାର କରିଥିଲେ ଠକ। ତେଣୁ କୌଣସି ଅଜଣା ନମ୍ବରରୁ ଫୋନ୍ କଲ୍ କିମ୍ବା ଅଜଣା ବ୍ୟକ୍ତିଙ୍କ ସହ ସୋସିଆଲ ମିଡିଆରେ ବନ୍ଧୁତ୍ୱ ନ କରିବାକୁ ପରାମର୍ଶ ଦେଇଛନ୍ତି। ଯଦି ଏଇଟା ଗୋଟେ ସାଇବର କ୍ରିମିନାଲ ଆକ୍ଟିଭିଟିଜ ଆମେ କହିପାରିବା, ସେଇ ଆକାଉଣ୍ଟକୁ ଆଉ ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥାଏ ବା ସେମିତି ଭାବରେ 3-4 ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥାଏ। ଇଟ୍ ଇଜ୍ ଏ ପାର୍ଟ ଅଫ୍ ଇନ୍ଭେଷ୍ଟିଗେସନ, ତ ତା ଉପରେ ମୁଁ ବେଶୀ କିଛି କହିବିନି। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆମେ ଏସବୁ ଜିନିଷରୁ ନିଜକୁ ଆୱେର ରଖିବା, ଆମର ଇମୋସନାଲି କାହା ସହିତ ଆଡିକ୍ସନ୍ ରହିବନି, ଆମ ପାଖରେ ଫିୟର ଅଫ୍ ଲସ୍ ରହିବନି, ତ ଡେଫିନେଟଲି ଆମେ ସୋସିଆଲ ମିଡ଼ିଆରେ କାହା ସହିତ ଯେତେ କନେକ୍ଟେଡ଼ ହେଲେ ବି ଆମର ସେଭଳିଆ ଫିୟର ଅଫ୍ ଲସ୍ ଆସ୍ପେକ୍ଟ ଆସିବନି, ଯେଉଁଟାକି ଆମେ ସବୁକିଛି ତାଙ୍କୁ ପ୍ରଦାନ କରିବା। ଯେତେବେଳେ ୱାନ୍ସ ଫ୍ରଡ଼୍ ହେଇଯାଉଛି, ଯେତେବେଳେ ସାଇବର କ୍ରାଇମର ସାଇବର ସେଲ୍ ଆପଣ ଯେତେବେଳେ ସାହାଯ୍ୟ ନେଉଛନ୍ତି, ସେଠି ଆପଣ ପୁରା ଜିନିଷ ସତ କହିବା ଦରକାର, ଯେଉଁଥିରେ କି ଇନ୍ଭେଷ୍ଟିଗେସନ୍କୁ ହେଲ୍ପ ହେଇପାରିବ। କିନ୍ତୁ ବୋଧ ହୁଏ ଯେହେତୁ ସେଇଟା ଇଣ୍ଡିଆନ୍ ବୋଲି ସେମାନେ ଜଣାପଡ଼ିଛନ୍ତି, ଡେଫିନେଟଲି ଆମେ ପଇସା ପାଇବା ପାଇଁ ଗୋଟେ ଆଶା ରଖିବା। ଆଉ ତା ଉପରେ NPCI, ଓଡ଼ିଶା ପୋଲିସ, ସାଇବର ସେଲ୍ ମଧ୍ୟ କାମ କରୁଛନ୍ତି। ତା ସହିତ ମୁଁ କହିବି, କାହା ସହିତ ଏଭଳି ଆଡିକ୍ସନ୍ ଭାବରେ ଜଡ଼ିତ ହେବା ପୂର୍ବରୁ ନିଜକୁ ଥରେ କନ୍ସର୍ନ କରିନେବା ଉଚିତ। ସତର୍କ ନ ହେବାରୁ ଫସିଗଲେ ଯୁବତୀ, ସେଥିପାଇଁ ସୋସିଆଲ ମିଡିଆରେ ଅଜଣା ଲୋକଙ୍କ ସହ ସମ୍ପର୍କ ନ ବଢ଼ିଲେ ହିଁ ଠକାମିରୁ ବର୍ତ୍ତି ହେବ ବୋଲି ସତର୍କ କରିଛନ୍ତି ସାଇବର ବିଶେଷଜ୍ଞ। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।